ଜୟ ଜଗନ୍ନାଥ। ଓମ୍ ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ୍ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଜି ଆମେ ଆଲୋଚନା କରିବା ଶ୍ରୀ ଜଗନ୍ନାଥ ମନ୍ଦିର କିପରି ପୃଥିବୀର ଅଗ୍ନିକ୍ଷେତ୍ରରେ ଅବସ୍ଥିତ। ଆଲୋଚନା କରିବା ପୂର୍ବରୁ ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ସବସ୍କ୍ରାଇବ୍ କଲା ପରେ ଘଣ୍ଟି ବଟନଟିକୁ ଚିପି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରନ୍ତୁ। ଏହା କରିବା ଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ କରିବୁ, ତାହା ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଆସନ୍ତୁ ଆଲୋଚନା କରିବା। ଯାହା ନାହିଁ ଜଗତେ, ତାହା ଅଛି ଭାରତେ। ଯାହା ନାହିଁ ଭାରତେ, ତାହା ଅଛି ଉତ୍କଳେ। ଯାହା ନାହିଁ ଉତ୍କଳେ, ତାହା ଅଛି ପୁରୀ ଶ୍ରୀମନ୍ଦିରେ। ଆଜ୍ଞା, କହିବାର ଅର୍ଥ ହେଲା, ଯାହା ଜଗତରେ ନାହିଁ, ତାହା ଭାରତରେ ଅଛି ଓ ଯାହା ଭାରତରେ ନାହିଁ, ତାହା ଓଡ଼ିଶାରେ ଅଛି। ଯାହା ଓଡ଼ିଶାରେ ନାହିଁ, ତାହା ପୁରୀ ଶ୍ରୀମନ୍ଦିର ଅଛି। ଆଜି ଆମେ ସେହିଭଳି ଏକ କଥା ଆଲୋଚନା କରିବା, ଯାହାକି ପୃଥିବୀ ପୃଷ୍ଠରେ ଏକ ବିରଳ ସ୍ଥାନ। କହିବାର କାରଣ, ପୃଥିବୀର ଅଗ୍ନିକୋଣରେ ଭାରତ ଅବସ୍ଥିତ, ଭାରତର ଅଗ୍ନିକୋଣରେ ଓଡ଼ିଶା ଅବସ୍ଥିତ, ଓଡ଼ିଶାର ଅଗ୍ନିକୋଣରେ ପୁରୀ ଶ୍ରୀମନ୍ଦିର ଅବସ୍ଥିତ ଆଉ ପୁରୀ ଶ୍ରୀମନ୍ଦିରର ଅଗ୍ନିକୋଣରେ ଶ୍ରୀମନ୍ଦିରର ରୋଷଶାଳା ଅବସ୍ଥିତ, ଯାହା ମନ୍ଦିର ନିର୍ମାଣ ହେବାଠାରୁ ଏଠାରେ ଅଗ୍ନି ପ୍ରଜ୍ୱଳିତ ହୋଇ ଆସୁଅଛି। ତେଣୁ ବାସ୍ତୁଶାସ୍ତ୍ରଜ୍ଞଙ୍କ ମତ ଅନୁଯାୟୀ ଏହା ହେଲା ଅଗ୍ନିକ୍ଷେତ୍ର। ଏହା ମହୋଦଧିର ନିକଟତର ହୋଇଥିଲେ ବି ଏଠାରେ ଲୁଣି ପାଣି ନ ଝରି ଏଠାରେ ମଧୁର ପାଣି ନିର୍ଗତ ହୁଏ। ଜୟ ଜଗନ୍ନାଥ। ନମସ୍କାର।